ନମସ୍କାର, ମୁଁ ଗୋଲକ ମହାପାତ୍ର। ଆପଣମାନଙ୍କ ପାଖରେ ଆଜି ଗୋଟିଏ ଚର୍ଚ୍ଚିତ ବିଷୟକୁ ନେଇକି ପୁଣି ମୁଁ ଆପଣମାନଙ୍କ ସାମ୍ନାକୁ ଆସିଛି। ଆବଶ୍ୟକ କଲି ଆଜି ଆପଣମାନଙ୍କ ଆଗରେ ଆଲୋଚନା କରିବା ପାଇଁ। ଆମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କର ରତ୍ନଭଣ୍ଡାର, ଯାହା ଆଜିକାର ଗୋଟିଏ ଚର୍ଚ୍ଚାର ବିଷୟ। ଆମ ସମସ୍ତଙ୍କ ପାଇଁ ଇଏ ଗୋଟିଏ ଚର୍ଚ୍ଚାର ବିଷୟ। ଆପଣମାନେ ଜାଣିଥିବେ ଯେ କେଉଁଭଳି ଭାବରେ ରତ୍ନଭଣ୍ଡାରର ଚାବି ହଜିଯାଇଥିଲା ଏବଂ ଆଜି ହଠାତ୍ ଯେତେବେଳେ ବିଧାନସଭା ସରିବା ସରିବାକୁ ଯାଉଛି, ସେତେବେଳେ ଗୋଟିଏ ପ୍ରଶ୍ନର ଉତ୍ତରରେ ରାଜ୍ୟର ଆଇନ ମନ୍ତ୍ରୀ ଗୋଟିଏ ପ୍ରଶ୍ନ ଉତ୍ତରରେ କହୁଛନ୍ତି ଯେ ରତ୍ନଭଣ୍ଡାର ଖୋଲିବାର କୌଣସି, ନିକଟ ଅତୀତରେ ରତ୍ନଭଣ୍ଡାର ଖୋଲିବାର କୌଣସି ଯୋଜନା ନାହିଁ, ଏକଥା କହୁଛନ୍ତି। କଥା ଶୁଣିଲା ପରେ ପ୍ରକୃତରେ ଆଶ୍ଚର୍ଯ୍ୟ ଲାଗିଲା ଯେ ଇଏ ତ ସେଇ ଆଇନ ମନ୍ତ୍ରୀ, ଯେଉଁ ଆଇନ ମନ୍ତ୍ରୀ 6/9/2018ରେ ଗୋଟିଏ ପ୍ରଶ୍ନର ଉତ୍ତରରେ କହିଥିଲେ ଯେ ରତ୍ନଭଣ୍ଡାରର ଚାବି ହଜିଯାଇଛି, କମିଶନଟିଏ ବସିଛି, କମିଶନ ବସିକି ତାର ରିପୋର୍ଟ ଯେମିତି ଦେଇଦେବ, ଆମେ ତୁରନ୍ତ ରତ୍ନଭଣ୍ଡାର ଖୋଲିକିରି ଯାହା ଜିନିଷପତ୍ର ଅଛି ତାକୁ ମେଳକ କରିଦେବୁ। ଏକଥା ତ ଏଇ ଆଇନ ମନ୍ତ୍ରୀ କହିଥିଲେ। ପୁଣି ସେ ଆଇନ ମନ୍ତ୍ରୀ ବର୍ତ୍ତମାନ କିଭଳି ଭାବରେ ନାହିଁ କଲେ ଯେ ଖୋଲାଯିବାର କୌଣସି ବ୍ୟବସ୍ଥା ନାହିଁ? ଏବଂ ଆଉ ଗୋଟିଏ ଦିଗ ୟା ଭିତରେ ସାମ୍ନାକୁ ଆସିଛି, ସିଏ ହେଉଛି ଯେ ସୁପ୍ରିମକୋର୍ଟ ଗୋଟିଏ ଗାଇଡ୍, ଗୋଟିଏ ଦିଶା ନିର୍ଦ୍ଦେଶ ଦେଇଛନ୍ତି, ଗୋଟିଏ ଅର୍ଡ଼ର ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନକୁ। ଶ୍ରୀମନ୍ଦିର ପ୍ରଶାସନ ସତ୍ୟପାଠ ଗୋଟିଏ ଦାଖଲ କରିଛନ୍ତି, ଯେଉଁଥିରେ ଶ୍ରୀମନ୍ଦିର ପ୍ରଶାସନକୁ 8 ଜାନୁଆରୀ 8 ଭିତରେ ସବୁ ସ୍ଥାବର ଅସ୍ଥାବର ସମ୍ପତ୍ତିର ବିବରଣୀ ଦେବା ପାଇଁ ସୁପ୍ରିମକୋର୍ଟ କହିଛନ୍ତି। ଏବଂ ତାଙ୍କ ରିପୋର୍ଟରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଦର୍ଶାଇଛନ୍ତି ଯେ ଆମେ ୟା ଭିତରେ ଯୋଜନା କରୁଛୁ, ରତ୍ନଭଣ୍ଡାର ଖୋଲିକିରି ତାର ତାଲିକା କରିବୁ। ତେଣୁ ଏଭଳି ଗୋଟେ ସମୟରେ କାହିଁକି ରାଜ୍ୟର ମନ୍ତ୍ରୀ କହୁଛନ୍ତି ଯେ ରତ୍ନଭଣ୍ଡାର ଖୋଲିବାର କୌଣସି ଯୋଜନା ନାହିଁ? ଇଏ ସମସ୍ତଙ୍କ ପାଇଁ ଗୋଟିଏ ଆଶ୍ଚର୍ଯ୍ୟ ବିଷୟ। ଗୋଟିଏ ତଥ୍ୟ ତାଙ୍କର ସେଇ ବିଧାନସଭା ପ୍ରଶ୍ନର ଉତ୍ତରରୁ ଜଣାପଡ଼ିଲା ଯେ ଯେଉଁ ଉତ୍ତରରେ ସେ କହୁଛନ୍ତି ଯେ ରତ୍ନଭଣ୍ଡାରରେ ସମସ୍ତ ସମ୍ପତ୍ତି ଯାହା 1978ରୁ ଆଜି ପର୍ଯ୍ୟନ୍ତ ଥିଲା, ତାହା ସୁରକ୍ଷିତ ଅଛି ବୋଲି କହୁଛନ୍ତି। ଏବଂ ସେଇଭଳି ସେଇ ମନ୍ତ୍ରୀଙ୍କର ଆଉ ଗୋଟିଏ ପ୍ରଶ୍ନର ଉତ୍ତର, ଯେଉଁଟା ସେ ଆପଣଙ୍କର ଦେଇଥିଲେ ବିଧାନସଭା ଭିତରେ ଆପଣଙ୍କର ନଭେମ୍ବର ମାସରେ ଦିଲ୍ଲୀପ ରାୟଙ୍କ ପ୍ରଶ୍ନର ଉତ୍ତରରେ, ସେଠି ସେ ଯେଉଁ ତଥ୍ୟ ଦେଇଛନ୍ତି ଆଉ ଏ କଥାରେ ଯେଉଁ ତଥ୍ୟ ଦେଇଛନ୍ତି, ଦୁଇଟା ଯାକ ତାଳମେଳ ଖାଉନି। ଯଦି ଆପଣ 78ରୁ 85 ଭିତରେ ଦେଖିବେ, ସେଥିରେ ସେ 78 ମସିହାର ତାଲିକା ଦେଇଛନ୍ତି, ଯେଉଁଥିରେ ସେ କହୁଛନ୍ତି ଯେ 22,153 ଭରି ଆପଣଙ୍କର ରୂପା ଅଛି। କିନ୍ତୁ 85 ମସିହାରେ ସେ ରୂପା କମିଯାଉଛି ବର୍ତ୍ତମାନର ତାଲିକା ହିସାବରେ 18,815 ଭରି। ତାହେଲେ ବାକି ରୂପା ଗଲା କୁଆଡ଼େ? ଆଉ ଯଦି ସେ ରୂପା ନାହିଁ, ତାହେଲେ ମନ୍ତ୍ରୀ କିଭଳି ଭାବରେ କହୁଛନ୍ତି ସୁରକ୍ଷିତ ଅଛି? ଏବଂ ନଭେମ୍ବର ମାସରେ ଯେଉଁ ଉତ୍ତର ଦେଇଛନ୍ତି ମନ୍ତ୍ରୀ, ସେଥିରେ ସେ କହୁଛନ୍ତି ଯେ 78 ମସିହା ପରଠୁ ଆଜି ପର୍ଯ୍ୟନ୍ତ ଆମ ପାଖରେ କୌଣସି ହିସାବ ନାହିଁ। ତେଣୁ ଆପଣ ଯଦି ମନ୍ତ୍ରୀଙ୍କର ଏଇ ତିନୋଟି ଯାକ ବିଧାନସଭାର ପ୍ରଶ୍ନର ଉତ୍ତର ଏବଂ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ସତ୍ୟପାଠ ଦାଖଲ କରିଛି ସୁପ୍ରିମକୋର୍ଟ ପାଖରେ, ଇଏ ସବୁଗୁଡ଼ାକୁ ଯଦି ଆପଣ ଦେଖିବେ, ଆପଣଙ୍କୁ ଲାଗିବ ଯେ ୟା ଭିତରେ କ'ଣ ଅଛି, ପ୍ରକୃତରେ ଏ ଘଟଣା କ'ଣ? ଆପଣଙ୍କର ତ ତଦନ୍ତ କମିଶନ ରିପୋର୍ଟ ଆସି ସାରିଲାଣି, ତାହେଲେ ସରକାର କାହିଁକି ଖୋଲୁନାହାନ୍ତି? ସେପଟେ ତ ମନ୍ଦିର ପ୍ରଶାସନ ନେଇକରି ତାଲିକା ଦେବ ସୁପ୍ରିମକୋର୍ଟ ପାଖରେ, କାହିଁକି ତାହେଲେ କାହିଁକି ଖୋଲୁନାହାନ୍ତି? ଏବଂ ଖୋଲିବା ତ ଦାୟିତ୍ୱ ହେଉଛି ମନ୍ଦିର ପ୍ରଶାସନର। ସରକାର କିଏ? ସରକାର କାହିଁକି ମନା କରୁଛନ୍ତି? ତେଣୁ ଏ ସବୁ କଥାକୁ ଦେଖିଲା ପରେ ଲାଗୁଛି ଏବଂ ତଥ୍ୟ ଯାହା କହୁଛି, 78ରୁ 85 ଭିତରେ ଯେମିତି ରୂପା, ଅଧିକାଂଶ ରୂପା ବର୍ତ୍ତମାନ ନାହିଁ, ତାହେଲେ ସେ ଗଲା କୁଆଡ଼େ? ସିଏ ବି ଗୋଟେ ପ୍ରହେଳିକା ଆମ ମନରେ ସୃଷ୍ଟି କରୁଛି। ତେଣୁ ଆମକୁ ନିଶ୍ଚିତ ଭାବରେ ସନ୍ଦେହ ହେଉଛି ଯେ ଏଇ ଯେଉଁ ଯାତ୍ରା ପାର୍ଟି ଚାଲିଛି, ଏ ଯେଉଁ ନାଟକ ଚାଲିଛି, ୟା ଭିତରେ ଅଛି କ'ଣ? ପ୍ରକୃତରେ ସେ ରତ୍ନଭଣ୍ଡାର ଭିତରେ ରତ୍ନ ଅଛି ନା କୁଆଡ଼େ ପଳେଇ ଯାଇଛି? ଆପଣ ଦେଖିବେ, ଯେଉଁଭଳି ଭାବରେ ନାଟକୀୟ ଢଙ୍ଗରେ ସେମାନେ ଗଲେ, ଚାବି ମିଳିଲାନି ବୋଲି କହିଲେ, ପୁଣି କିଛି ଦିନ ପରେ ଚାବିଟା ଗୋଟେ କେଉଁ ଜାଗାରୁ ବାହାରି ପଡ଼ୁଛି। ଯଦି ଚାବି ବାହାରିଲା, ତାକୁ ନେଇକରି ଖୋଲିଲନି? କିଏ ମନା କରିଥିଲା? ତେଣୁ ଏ ସବୁ କଥାକୁ ଆପଣ ଯଦି ମିଶେଇବେ, କେଉଁଠି ନା କେଉଁଠି ଜଣାପଡ଼ୁଛି ଯେ ସରକାର ପ୍ରକୃତରେ କ'ଣ ରତ୍ନଭଣ୍ଡାର ଭିତରେ କିଛି ଆଉ ଜିନିଷପତ୍ର ନାହିଁ କି? ଆମକୁ ଲାଗୁଛି, ଯଦି ଅଛି, ଖୋଲିକିରି ଆପଣ କରିଦେଉନାହାନ୍ତି? ଇଏ ତ ଆପଣ ନିଜେ କହିଥିଲେ ଖୋଲିବେ ବୋଲି, ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅଛି, ଆପଣଙ୍କୁ କିଏ ମନା କରୁଛି? ଆପଣ ବିଭିନ୍ନ ପ୍ରକାର କଥା କାହିଁକି କହୁଛନ୍ତି? ତେଣୁ ଏଠି ଗୋଟିଏ ସନ୍ଦେହ ହେଉଛି ଯେ ସରକାର ମନ୍ଦିର ଭିତରେ ଜିନିଷ ଅଛି କି ନାହିଁ, ତାକୁ ତ ସ୍ପଷ୍ଟ କରୁନାହାନ୍ତି। ସରକାର ତାମାନେ ଜାଣିଛନ୍ତି ତା ଭିତରେ କିଛି ନାହିଁ, କି ସରକାର କାହାକୁ ଘୋଡ଼ଉଛନ୍ତି, କି ନିଜେ ସରକାର ୟା ଦେହରେ ଇନଭଲ୍ଭ ଅଛନ୍ତି? ତେଣୁ ଇଏ ଗୋଟେ ପ୍ରହେଳିକା ସୃଷ୍ଟି କରୁଛି। ତେଣୁ ବନ୍ଧୁଗଣ, ଇଏ ହେଉଛି ଗୋଟେ ଭାବାବେଗର ବିଷୟ। ମୁଁ ସେଥିପାଇଁ ଅନୁଭବ କଲି ଯେ ଏଇ ବିଷୟଟି ମୁଁ ଟିକେ ଆପଣମାନଙ୍କ ଆଗରେ ତାର ତଥ୍ୟ ପ୍ରମାଣ ସହିତ ଉପସ୍ଥାପିତ କରେ, ତାହେଲେ ଆପଣ ଏ ବିଷୟକୁ ସରକାରୀ ଦଳର ଲୋକମାନଙ୍କୁ ଆପଣଙ୍କ ଅଞ୍ଚଳରେ ପଚାରନ୍ତୁ ଯେ କାହିଁକି ତୁମେ ରତ୍ନଭଣ୍ଡାର ଖୋଲୁନ? ଭଗବାନଙ୍କର କ'ଣ ସମ୍ପତ୍ତି ଅଛି ତାକୁ ରଖିଛ ବା ତାକୁ କିଏ ନେଇଯାଇଛି? 78 ଆଉ 85 ଭିତରେ ରୂପା କାହିଁକି ଏତେ କମିଛି? ୟାର ଉତ୍ତର ଆପଣ ସେଇମାନଙ୍କୁ ପଚାରିବେ। ସେଥିପାଇଁ ମୁଁ ଆପଣମାନଙ୍କ ଆଗରେ ଏ ବିଷୟକୁ ଆଜି ଉପସ୍ଥାପନ କରୁଛି।